ପିଙ୍କ କରି ମାରିଛ? ହଁ, ତମର ଭୁଲ ନା ତାର ଭୁଲ ଥିଲା? ଆମର ଭୁଲ ଅଛି, ଦୁଇ ଚଟକଣ ତିନି ଚଟକଣ ମୋତେ ହେନେ ପିଟିଦେଲେ। ବୋଲେ ଯେତେବେଳେ ଏମାନେ କଲେକ୍ସନ୍ କରି ଯାଉଥିଲେ, ମୁଇଁ ଯେ ଦୋକାନ ଠାନେ ଥିଲି, ମୁଁ ଦୋକାନ ଜାଗାରେ ଥିଲି, ଯେନ୍ତା ମୁଇଁ ଚେପନା ଗୁଟେ ମୁଣ୍ଡଟା ଘିନି ଆସିଥିଲି। ବୋଲେ କିଏ ହେଲୋ ତୁଇ କାହିଁ ଆଇଛୁ ବୋଲିକରି କହିଲେ, ଯେନ୍ତା ମାନେ ମୁଇଁ କଲେକ୍ସନ୍ କରି ନା ଆସି ଘିନି ଆଇଛେ ବୋଲି। ଆଚ୍ଛା, ତାର ଆଗଲାରୁ ତତେ ସେମାନେ କହିଛନ୍ତି କି ନାଇଁ? ମୋତେ ମନା କଲେ, ମନା କଲେ ଯେନ୍ତା ତୁଇ ଆସିଲୁ ବୋଲେ ମୁଇଁ ଅଛି। କିନ୍ତୁ ତୁ ସେଦିନ ମଦ ପିଇ କରି ପିଲା ଡାକି କରି ତୁ ଆଣିଥିଲୁ ନା ତତେ ସେମାନେ ଆଣିଲେ? ନାଇଁ, ସେମାନେ ମୋତେ ଡାକିଥିଲେ, ଡାକି କରି ତା ଘରେ ପଶି ମାରିଲ। ହଁ, ମଦ ପିଇଥିଲ? ନାଇଁ, ମୁଁ ମଦ ନା ପିଏ। ସେମାନେ ପିଇଥିଲେ? ସେମାନେ ପିଇଥିଲେ ମଦ। ପିଇ କରି ମାରିଛ? ହଁ। ତମର ଭୁଲ ନା ତାର ଭୁଲ ଥିଲା? ଆମର ଭୁଲ ଅଛି। ଦୀପିକା ଆର ମନୀଷାମା କେଉଁଠି ରହୁଛନ୍ତି? ସେମାନେ ବୌଦ୍ଧରେ ଥିଲେ, ବୌଦ୍ଧରେ ଥିବେ ମୁଁ ଯାହା ଜାଣିବାରୁ। ତ ଏମାନଙ୍କର ବ୍ୟାଗରୁ ଟଙ୍କା ସୁନା ଯୋଉ ବ୍ୟାଗରୁ ଛଡ଼େଇ ନେଇଛ, ତୁ ନେଇଛୁ ନା ସେମାନେ ନେଇଛନ୍ତି? ସେମାନେ ନେଇଥିବେ ନା, ମୁଇଁ ତ ନେଇନି। ଥିବେ ନାହିଁ ତ ପିଲାଙ୍କର ଟଙ୍କା ଛଡ଼େଇ ତମେ ଗୁଣ୍ଡା ଭଳିଆ ଆସିକରି ମାରା ମରି କରିକରି ସେ ପିଲାର ଟଙ୍କା ଛଡ଼େଇ ନେଇଛ? ସେଥିଲାଗି ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସମସ୍ତେ ଆସିଛନ୍ତି, ପେସିଡେଣ୍ଟ ସମସ୍ତେ ଆସିଛନ୍ତି। ତ ତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କିଛି ଅଛୁ? ନାଇଁ ମ୍ୟାମ୍, କିଛି ନାଇଁ। ତୁ କିଛି ନଥାଏ, ଗୋଟେ ଲୋକ ଘରେ ପଶି କେମିତି ମାରୁଛୁ? ମାମ ତ କ୍ରାଇମ୍ ଯେହେତୁ ପିଟି ଦେଇଛି, ଏଇଟା ମୋର ଭୁଲ ହେଇଯାଇଛି।